ଶୋଷ ମେଣ୍ଟାଇବା ପାଇଁ ଏକମାତ୍ର ଭରସା ବିଲ ଭିତରେ ଜମୁଥିବା ପାଣି। ଶୋଷ ମେଣ୍ଟାଇବା ପାଇଁ ଅହରହ ସଂଗ୍ରାମ କରିବାକୁ ପଡ଼ୁଛି। ଏବେ କାଳ ସାଜିଛି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ। ବର୍ଷ ତମାମ ବିଲ ଭିତରେ ଜମି ରହିଥିବା ପାଣି ଉପରେ ନିର୍ଭର କରି ଚଳି ଆସୁଥିବା ଗ୍ରାମ ପାଇଁ ଏବେ ଏହି ଗ୍ରାମବାସୀଙ୍କ ପାଇଁ କାଳ ସାଜିଛି ପିଇବା ପାଣି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ପଞ୍ଚାୟତର ଉଚିମୁଚି ଗ୍ରାମର ବଡ଼ ସାହିର କଥା। ଉଚିମୁଚି ବଡ଼ ସାହିରେ ଏବେ ପାଣି ପାଇଁ ଡହକ ବିକଳ ହେଉଛନ୍ତି ଲୋକେ। ଗ୍ରାମରେ ପ୍ରାୟ 10 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ପାନୀୟ ଜଳ ସାତ ସପନ ପାଲଟି ଯାଇଛି। ଜଳ ପରିମଳ ବିଭାଗ ପକ୍ଷରୁ ଏକ ନଳକୂପ ଦିଆଯାଇଥିବା ବେଳେ ସେହି ନଳକୂପ ଦୀର୍ଘ 1 ହେଲା ଅଚଳ ହୋଇପଡ଼ିଛି, ଯାହାଫଳରେ ଉଚିମୁଚି ଗ୍ରାମର ଲୋକେ ବିଲ ମଝିରେ ଜମି ରହିଥିବା ପାଣି ସଂଗ୍ରହ କରୁଛନ୍ତି। ତାହା ପୁଣି ଅପରିଷ୍କାର ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଶିକାର ହେବା ସହିତ ଅକାରଣରେ ମୃତ୍ୟୁବରଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଳ କୋଉଠୁ ଆଣୁଛ ପାଣି? କେତେ ଦିନ ହେଲା ନଳକୂପ ଖରାପ? 5-6 ହେଇଗଲାଣି ନଳକ ଯତ୍ନ ଦେବା ନାହିଁ। ଅର୍କିତ କହିଲେ ବର୍ଷେ କି 2 ହେଲାଣି ସେ ଆସୁନାହିଁ। ଅର୍କିତ ଜଣାଇଲେ ସେ ଅର୍କିତ ଆସୁନାହିଁ, କିଛି ନାହିଁ। ସେମାନେ ସବୁ କହିଲେ ଗଲାବେଳେ ସେ ରହୁନାହିଁ, ଘରେ ରହୁନାହିଁ। କେତେ ଦିନ ଯାଇ ଯାଇ କ'ଣ ସିଧା ହେଇଗଲୁ ସେ କାରଣ ବିଲ ପାଣି ଆଣି ଖାଉଛୁ। ଏବଂ ଗନ୍ଧାଲ ପାଣି କି ବର୍ଷା ଫର୍ଷା ହେଲେ ତ ପୁରା ଗନ୍ଧାଲ ଆସୁଛି, ସେ ପାଣି ଆମେ ଖାଇଦେଉଛୁ। ଆରେ ପାଖେ ତ ନଳଚ ନାହିଁ, ଆମର ପାଖେ ଆରେ ଖାଲି ସେ ନାଲ ପାଣି ମିଶା ଆଣୁଛୁ କି ବିଲ ପାଣି ମିଶା ଆଣୁଛୁ, ଆର ସେମିତି ଖାଇଦେଉଛୁ। ବେମାର ହେଇଯାଉଛି, ପିଲା ଜିଲ୍ଲା ଧରି କରି ଆଣିଯାଉଛନ୍ତି ମା ଭଉଣୀ ମାନେ ଆଦିବାସୀ ଲୋକ ତ ପାଖେ ପାଖେ ଆର ନଳପ ନାହିଁ। ଏଭଳି ଦୁର୍ଗମ ଅଞ୍ଚଳର ଲୋକେ ପାଣି ମୁନ୍ଦାଇବା ପାଇଁ ହାହାକାର ହେଉଥିବା ବେଳେ ସରକାର ସୋଲାର ଟ୍ୟାଙ୍କ ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରିପାରିଥାନ୍ତେ, କିନ୍ତୁ ମୁନିଗୁଡ଼ା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅକାରଣରେ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଆଦିବାସୀ ଅଞ୍ଚଳର ଲୋକେ। ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ମଧ୍ୟ 5 କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଡିଓଠୁ ଆରମ୍ଭ କରି ସବୁ ଲାଇନ ବିଭାଗର କର୍ମକର୍ତ୍ତା ମଧ୍ୟ ସାମିଲ ରହୁଛନ୍ତି। ଏ ଦୁର୍ଗମ ଅଞ୍ଚଳର ଗ୍ରାମବାସୀମାନେ ଅନେକ ଥର ପିଇବା ପାଣି ସମ୍ବନ୍ଧରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ 5 କେତେ କାର୍ଯ୍ୟକାରୀ ହେଉଛି ଏ ଚିତ୍ର ଦେଖିଲେ ସହଜରେ ଅନୁମାନ କରିହେବ। ଗ୍ରୀଷ୍ମ ଋତୁ ପୂର୍ବରୁ ଏ ଡୁମିରିଗୁଡ଼ା ଉଚିମୁଚି ଗ୍ରାମର ଉତ୍କଟ ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ଏବଂ ସରପଞ୍ଚ, ବ୍ଲକ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ବିଫଳ ହୋଇ ଶେଷରେ ଏହି ବିଲରେ ବୋହିଯାଉଥିବା ମଇଳା ପାଣିକୁ ବ୍ୟବହାର କରୁଥିବା ଜଣାଇଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ମୁନିଗୁଡ଼ାରୁ ରମକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।